ଆଜ୍ଞା ଆମେ ଛୋଟ୍ ବେଲୁ ଯେନ୍ ପାଠ୍ ପଢ଼ସୁଁ 1 କ୍ଲାସ୍‌ରୁ ନେଇକିନା +3 ପଛେ ଯାହା ବି ଡିଗ୍ରୀ କରବାର୍ ଥିସି ଆମେ କରସୁଁ କାଏଁ ହେଲା ଯେ କରସୁଁ? ଆମେ କରସୁଁ କି ଆମେ କିଛି ଗୁଟେ ଆଗ୍କେ ଯାଇକିନା ଚାକିରି ଗୁଟେ କର୍ମୁ, କିଛି ଗୁଟେ ଜବ୍ କର୍ମୁ ଯାହାର୍ ଦ୍ୱାରା ଆମର୍ ଯେନ୍ ଫାଇନାନ୍ସିଆଲ୍ କଣ୍ଡିସନ୍ ରହିଥିସି ଆମର୍ ମିଡିଲ୍ କ୍ଲାସ୍ ଫ୍ୟାମିଲିର ତ ସେ ଯେନ୍ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍‌ଟା ଆମର୍ ଦୂର୍ ହେଇଯିବା, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍‌ଟା ଆମର୍ କଟିଯିବା ସେ ନେଇକିନା ଆମେ ଜୀବନରେ କିଛି ଗୁଟେ ଜବ୍ କରବାର୍ ଲାଗି ଚାହେଁସୁଁ। ତ ହେନ୍ତା ଆଜ୍ଞା ବହୁତ୍ ସାରା ପିଲା ଟୁକେଲ୍ ମାନକର୍ ଶିକ୍ଷକତା ଉପରେ ଇଣ୍ଟରେଷ୍ଟେଡ୍ ଥିସି। ଆଗ୍କେ ନେଇକିନା ଆମେ ମାଷ୍ଟର୍ ଚାକିରି କର୍ମୁ, ବହୁତ୍ ଭାଇ ବହେନ୍ ମାନକର୍ ଇଚ୍ଛା ଥିସି। ତ କାଲିର୍ ଗୁଟେ ଦୁଃଖର୍ ଖବର୍ ଆସିଛେ ଯେନ୍ଟା କି ପିଲାମାନେ OTET ଏକ୍ଜାମ୍ ଦେଇଥିଲେ ଯେନ୍ଟା କି ଓଡ଼ିଶା ଟିଚର୍ ଏଲିଜିବିଲିଟି ଟେଷ୍ଟ ଆଉ ତାର୍ ଫଲାଫଲ୍‌ଟା ଆମର୍ ପ୍ରକାଶ୍ ପେଇଛେ। ଆଉ ଇ ଯେନ୍ ରିଜଲ୍ଟଟା ଆସିଛେ ଇ ରିଜଲ୍ଟକେ ନେଇକିନା ବହୁତ୍ ସାରା ପିଲା ଟୁକେଲ୍ ମାନେ ଇହାଦେ ଅସନ୍ତୋଷ୍ ପ୍ରକାଶ୍ କରିଛନ୍। ଆପଣମାନେ ଦେଖିପାରୁଥିବେ ଆସିଗଲା OTET ଫଳାଫଳ 90,000 ଛାତ୍ରଛାତ୍ରୀ ଫେଲ୍। ଆଜ୍ଞା 90,000 ଇଲୋକେ କମ୍ କଥା ନାଇଁ ସେ। ଆପଣମାନଙ୍କର କେତେ ଲାଖ୍ ଷ୍ଟୁଡେଣ୍ଟ ଦେଇଥିଲେ ଦେଖୁନ୍ ସେ ଭିତରୁ ଆମର୍ ଇଲୋକେ 50,000 ଖାଲି ପିଲା ଟୁକେଲ୍ ପାସ୍ କରିଛନ୍। ଆଉ ଯେନ୍ 90,000 ଯେନ୍ ଆମର୍ ବଞ୍ଚିଲେ 90,000 ଆଜ୍ଞା 90,000 ପିଲା ଟୁକେଲ୍ ବୋର୍ଡ ୱେବସାଇଟ୍‌ରୁ ଜଣା ପଡ଼ିଛି କି OTET ଫଳାଫଳରେ ସେମାନେ ଫେଲ୍ କରିଛନ୍। ତ ପେପର୍‌ରେ ଆପଣମାନେ ଇଲୋକେ ଦେଖିପାରୁଥିବେ ଯେନ୍ଟା କି 22 ତାରିଖ ଆମର୍ ପ୍ରକାଶ୍ ପାଇଲା ପେପର୍‌ଟା ବି। ଆଉ ଇଲୋକେ ଆପଣମାନଙ୍କର ମେନସନ୍ ହେଇଛେ କି ବୋର୍ଡ ୱେବସାଇଟ୍‌ରେ OTET ଫଳ 50,000 ପାସ୍ 90,000 ଫେଲ୍ ଆଜ୍ଞା। ଦେଖ୍ମା ଇଲୋକେ ଡିଟେଲ୍ସ। ମାଧ୍ୟମିକ ଶିକ୍ଷା ପରିଷଦ୍ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା OTET 2024 ଫଳ ପ୍ରକାଶ ପାଇଛି। 1,40,000 ପରୀକ୍ଷାର୍ଥୀଙ୍କ ମଧ୍ୟରୁ ପ୍ରାୟ 50,000 ପରୀକ୍ଷାର୍ଥୀ ପାସ୍ କରିଥିବା ବେଲେ 90,000 ପରୀକ୍ଷାର୍ଥୀ ଫେଲ୍ ହୋଇଥିବା ସୂଚନା ମିଳିଛି। ଆଜ୍ଞା ଟୋଟାଲ୍ ଆମର୍ 1,40,000 ପିଲା ଟୁକିଲ୍ ପରୀକ୍ଷା ଦେଇଥିଲେ ସେ ଭିତରୁ 50,000 ଖାଲି ପାସ୍ କରିଛନ୍ ଆଉ 90,000 ଆଜ୍ଞା ପରୀକ୍ଷାର୍ଥୀ ଫେଲ୍ କରିଛନ୍। ଏହି ପରୀକ୍ଷା ଫଳ ବୋର୍ଡ ୱେବସାଇଟ୍‌ରେ ଉପଲବ୍ଧ ଅଛି। ପାସ୍ କରିଥିବା ପରୀକ୍ଷାର୍ଥୀ ୱେବସାଇଟ୍‌ରୁ ସେମାନଙ୍କ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟ ପକ୍ଷରେ ପରୀକ୍ଷାର୍ଥୀମାନଙ୍କୁ ଉତ୍ତର ଖାତା ତଥା OMR ସିଟ୍‌କୁ ଦେଖିବା ଲାଗି ଏଥର ବୋର୍ଡ ପକ୍ଷରୁ ସୁଯୋଗ ଦିଆଯାଇଛି। ତ ଇଲୋକେ ଦେଖ ବୋର୍ଡ ପକ୍ଷରୁ ଗୁଟେ ଭଲ୍ ଡିସିଜନ୍ ଇଥର ନିଆଯାଇଛେ ଯେନ୍ଟା ଆଗରୁ ନେଇଥେଇ। ତ ଇଥର କାଣା ହେଇଛେ କି ଯେନ୍ ପିଲା ଟୁକେଲ୍ ମାନେ ଫେଲ୍ କରିଛନ୍ ସେମାନ୍କେ କାଣା କି ଆମର୍ ଯେନ୍ OMR ସିଟ୍ ସେମାନ୍କେ ଦିଆଯାଇଛେ ଯାହାର୍ ଦ୍ୱାରା OMR ସିଟ୍ ଆଉ ଯେନ୍ ଆନ୍ସର୍ ସିଟ୍‌ଟା ସେମାନ୍କେ ଦିଆଯାଇଛେ ଯାହାର୍ ଦ୍ୱାରା ସେମାନେ ରିଚେକ୍ କରିପାରବେ। ଆଉ ଯଦି ତାଙ୍କର କିଛି ଡାଉଟ୍ ରହଲା ବେଲେ ଆଉ ଥରେ ଅଫିସିଆଲ୍ ବୋର୍ଡକେ ସେମାନେ ମାନେ ଇଲୋକେ କମ୍ପ୍ଲେନ୍‌ଟା କରିପାରବେ। ଓକେ ଏଥିଲାଗି ପରୀକ୍ଷାର୍ଥୀମାନଙ୍କର OMR ସିଟ୍ ବୋର୍ଡର ୱେବସାଇଟ୍‌ରେ ଅପଲୋଡ୍ କରାଯାଇଛି। OMR ସିଟ୍ ଅପଲୋଡ୍ କରାଯାଇଛେ ଆପଣମାନଙ୍କ ବୋର୍ଡର OTETର ୱେବସାଇଟ୍‌ରେ। ଦେନ୍ ଆପଣମାନକେ ଇଲୋକେ ଦେଖୁନ୍ OMR ସିଟ୍ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ୱେବସାଇଟ୍‌ରେ ଉପଲବ୍ଧ ରହିବ। ଓକେ 29 ତାରିଖ ପର୍ଯ୍ୟନ୍ତ ଆପଣମାନକେ ୱେବସାଇଟ୍‌ରେ ଦେଖବାର୍ ଲାଗି ମିଲ୍ବା। ଓକେ ତ ଆପଣମାନେ ଯଦି ଏକ୍ଜାମ୍ ଦେଇଥିଲେ ଦେନ୍ ଆପଣମାନେ ମୋଷ୍ଟଲି ଚେକ୍ ଆଉଟ୍ କରି ପକାବେ ଆପଣମାନଙ୍କର ମାର୍କସିଟ୍‌ଟା ଯଦି ଆପଣମାନେ କ୍ୱାଲିଫାଏ ନେଇ କରବାର୍ ତ। ଏହି ଧାର୍ଯ୍ୟ ସମୟ ମଧ୍ୟରେ ପରୀକ୍ଷାର୍ଥୀ ନିଜ OMR ସିଟ୍ ଡାଉନଲୋଡ୍ କରି ନିଜ ମାର୍କ ସମ୍ପର୍କରେ ଜାଣିପାରିବେ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ସୂଚନାଯୋଗ୍ୟ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା OTET 150 ନମ୍ବର ବିଶିଷ୍ଟ ହୋଇଥିଲା। ଟୋଟାଲ୍ ଆପଣମାନଙ୍କର 150 ମାର୍କର ହେଇଥିଲା। ପରୀକ୍ଷାରେ ପାସ୍ ପାଇଁ ସାଧାରଣ ବର୍ଗଙ୍କ ଲାଗି 90 ମାର୍କ ଥିବା ବେଲେ SC BC SC ST ଦିବ୍ୟାଙ୍ଗ ଲାଗି ପାସ୍ ମାର୍କ 75 ରହିଛି। ଓକେ ତ ଆମର OBC SC BC ଜେନେରାଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି ଲୋକେ 50 ମାର୍କ 90 ମାର୍କ ଆଣିଲେ ପାସ୍ ରହିଥିଲା। ସେନ୍ତା ଆମର ଯେନ୍ SC ST ଓକେ SC BC ଇମାନଙ୍କର ଲାଗି 75 ଲୋକେ ରହିଛି। ଓକେ ଦିବ୍ୟାଙ୍ଗ ଇମାନଙ୍କର ଲାଗି ତ 75 ଆଣିଲେ ଲୋକେ ପାସ୍ ମାର୍କ ହେଇଯାଉଥିଲା। ସୋ ଆପଣମାନେ ଯଦି ରିଚେକିଂ କରବାର୍ ଲାଗି ଚାହୁଁଛନ୍ ଦେନ୍ ନିଶ୍ଚିତ ଭାବେ ଆପଣମାନେ ଯାଇକିନା ଅଫିସିଆଲ୍ ୱେବସାଇଟ୍‌ରୁ ଆପଣମାନେ ଡାଉନଲୋଡ୍ କରି ପକାବେ ଆପଣମାନଙ୍କର OMR ସିଟ୍‌ଟା। ଆଉ ସେ ଲୋକେ ଦେଖବେ କେନ୍ କେନ୍ଟା ଭୁଲ୍ ହେଇଛେ ଯଦି ରାଇଟ୍‌ଟା ବି ଭୁଲ୍ ଅଛେ ବେଲେ ଆପଣମାନେ ରିଚେକିଂ କରିକିନା ଆପଣମାନେ ଆଉ ଥରେ କମ୍ପ୍ଲେନ୍ ବି କରିପାରବେ।